ସାହାରପଡ଼ା ବରଗଛ ପଡ଼ି ଏନ୍ଏଚ୍ 220 ଅବରୋଧ। କେନ୍ଦୁଝର ଜିଲ୍ଲାର ଢେଙ୍କିକୁଟରୁ କରଞ୍ଜିଆକୁ ସଂଯୋଗ କରୁଥିବା ଏନ୍ଏଚ୍ 220ର ସାହାରପଡ଼ା ନିକଟରେ ଲଘୁଚାପ ବର୍ଷାରେ ଏକ ବରଗଛ ଉପୁଡ଼ି ପଡ଼ିବାରୁ ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହୋଇପଡ଼ିଛି। ସ୍ଥାନୀୟ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ଏହି ବଡ଼ ବରଗଛଟିକୁ କାଟି ରାସ୍ତା ଅବରୋଧ ହଟାଇଥିବା ଦେଖାଯାଇଛି। ଦୀର୍ଘ ସମୟ ରାସ୍ତା ଅବରୋଧ ହୋଇ ରହିଥିବାରୁ ବହୁ ଗାଡ଼ି ଅଟକି ରହିଥିଲା। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖାଯାଇଥିଲା। ସୁକଦେବ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।